নমস্কার বর্ষা হোমরে আপন মানুষ স্বাগত করুছি আজ মু বনাইবা যাচ্ছি ধনিয়া পত্রর চটনি যদি মো রেসিপিটি আপন মানুষ ভাল লাগবে লাইক করবে ফ্রেডস রেটিভস মান স সেয়ার করবে আবসক্রাইব করা যেমি ভুলেবে না তবে আসুন আমি এবার বনাইবা ধনিয়া পত্রের চটনি মু লু আম্বুলের বনাইি মু লুণি আব্বু নিয়েছি হাফ কপ হব ଆପଣ ଚାହିଁଲେ ତେନ୍ତୁଳି ମଧ୍ୟ ନେଇପାରିବେ ଦେଖନ୍ତୁ ମୁଁ ଏମିତି ଛୋଟ ପିସ୍ରେ ତାକୁ କାଟି ନେଇଛି ଆମକୁ ଭଲ ଭାବରେ ବାଟିବାକୁ ହେଲେ ସୁବିଧା ହେବ ଏବେ ମୁଁ ସେଇଥିରେ ଅଳ୍ପ ପାଣି ଦେଇ ଦେଉଛି ଯେମିତି ଭିଜିକି ରହିବ ଆଉ ସଫ୍ଟ ହେଇଯିବ ମଧ୍ୟ ବାଟିଲା ବେଳକୁ ଆମକୁ ବହୁତ ସହଜରେ ବାଟି ହୋଇଯିବ ଏବେ ମୁଁ ହାଫ୍ କପ୍ ଭଳିଆ ପାଣି ଦେଇ ଦେଉଛି ତାକୁ ପନ୍ଦରରୁ ତିରିଶ ମିନିଟ୍ ତାକୁ ଛାଡ଼ିଦେଉଛି ଟିକେ ଯେମିତି ଭଲ ଭାବରେ ସଫ୍ଟ ହେଇଯାଇଥିବ ଏବେ ଦେଖନ୍ତୁ ତିରିଶ ମିନିଟ୍ ହେଇଗଲାଣି ଆଉ ଭଲ ଭାବରେ ମଧ୍ୟ ଆମର ଆମ୍ବୁଲଟା ସଫ୍ଟ ହେଇଯାଇଛି ଏବେ ଚାଲନ୍ତୁ ଆମେ ଧନିଆ ପତ୍ର ବାଟି ନେବା ମୁଁ ଧନିଆ ପତ୍ର ଗୋଟେ ବିଡ଼ା ନେଇଛି ଭଲ ଭାବରେ ମୁଁ ତାକୁ ଦୁଇ ତିନି ଥର ଧୋଇ ଦେଇକି ରଖିଛି ଆଉ ଫ୍ରେଶ୍ ଧନିଆ ପତ୍ରରେ ଏଇଟା ବନାନ୍ତୁ ବହୁତ ବଢ଼ିଆ ଲାଗିବ ଭଲ ଭାବରେ ଧୋଇକି ତାକୁ ପାଣି ଭଲ ଭାବରେ ତାକୁ ଛାଣିକି ରଖିଦେବେ ଯେମିତି ବେଶୀ ପାଣି ରହିବ ନେଇଥିରେ ଏବେ ତାକୁ ମୁଁ ଛୋଟ ପିସ୍ରେ ସବୁ କାଟିକି ନେଇଛି ରଫଲି ଏମିତି ମୁଁ କାଟି ନେଇଛି ସବୁ ଆମକୁ ସୁବିଧା ହେବ ବାଟିବା ପାଇଁ ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଚାର ଆଣିବା ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଚାର୍ ନେଉଛି ଛୋଟଟାରେ ବନେଇଲେ ବହୁତ ଆମର ପୁରା ଚିକନ ଭାବେ ହେବ ମୁଁ ସେଇଥିରେ କିଛି ଧନିଆ ପତ୍ର ଦେଇ ଦେଉଛି ଅଳ୍ପ ଆମ୍ବୁଲ ଦେଇଦେଉଛି ପ୍ରଥମେ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ବାଟି ନେବା ତାପରେ ଆଉ ଟିକେ ଦେବା ଆଉ ସେଥିପାଇଁ ମୁଁ ଗୁଡ଼ ନେଇଛି ଏଇଟା ଗୁଡ଼ରେ ବନାନ୍ତୁ ବହୁତ ବଢ଼ିଆ ଲାଗିବ ଆପଣ ମଧ୍ୟ ଚିନି ଦେଇପାରିବେ ଏଥିରେ অল্প গুড় দি দিটা লঙ্কা দেঙ্কা টিকিট পড়লে ভাল লাগে রাগ রাগ লাগবে আপর ধনিয়া চটনিটা বহু বড়িয়া লাগে খাই এমি যদি পিলাঙ্ বানাতে তাহলে তাকে স্কিপ করে পারে কি রাগ যদি অধিক খাইবে মধ্যে অধিক বিদারে এবার দেখুন অল্প এমি গ্রাইন্ডিং করেদি প্রথমে এমনি টিকি ভাবে বনাই দেওয়া তাপরে পুনে আমি আউথরে বনাইবা সেমতি অল্প লুণি আব্বু দা ତାପରେ ଧନିଆ ପତ୍ରକୁ ଦେଇ ଦେଉଛି ଆଉ ଯଦି ଗୁଡ଼ ଥିବ କି ଚିନି ଥିବ ତାକୁ ବି ଦେଇଦେବା ଆଉ ତାକୁ ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଉଛି ଏବେ ଦେଖନ୍ତୁ ଏମିତି ଆମେ ସବୁ ବନେଇ ନେବା ଏବେ ଲୁଣ ଦେଇ ଦେଉଛି ଆବଶ୍ୟକ ଅନୁଯାୟୀ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେଉଛି ଏବେ ଦେଖନ୍ତୁ ଆମର ରେଡ଼ି ହୋଇଗଲା ଏବେ ମୁଁ ଦେଖି ନେଉଛି ମିଠା ହୋଇଛି ନା ନାହିଁ যদি মিঠা ন হয়ে তাহলে অল্প চিনি কি গুড় দি টিকে গ্রাইন্ডিং করে অল্প টিকি দামচ চিনি গ্রাইন্ড বাহার করে নোছি এমতি বনাই ফ্রিজরে কতদিন পাঁচ রক্ষিপারে বেশি পাঁচ করবে না পা এমতি পুরা ডবা বন্ধ করে দেবা আমি তাপরে রাখি ফ্রিজ রে সপ্তাহর দুই সপ্তাহ পর্যন্ত এমি রখিকি আপনার খাইপারে এবে দেখো আমার প্রস্তুত হয়ে গেল ধনিয়া পত্রের চটনি এমতি বনাই ভাত সহ খাঁত বহু ব্যাঁয়া লাগে